ओषा कथा बा दुर्गा अष्टमी। प्रथम छांद। बंदई जगत जननी गिरिराजनंदिनी हरम दुर्गति दुर्गे मा हरम नमोहिनी नूपुर रंजित आरक्त गुरुपद चरणे सतत शरण रखमा ए दीन किंचने कांचन निंदित श्रीअंगे रक्त आंभर साजे करीन्द्र गमने मधुर कटी किंकिणी बाजे बाहे बंधु बंध शोभई करे मरकत चूड़ी भक्ष देशे हीरा पदक हेम कमल कढ़ी दश भुजे दश अयुध दर्पी दर्पदलने कंठे चाप सरी सुवर्ण काप जुगल कर्णे मंदार धर स्फटिक जिणी दर्शन पंथी नासापुटे मुक्ता बसणी शोभा झटक ज्योति खंजन नयने अंजन भाळे सिंदूर बिंदु सुवर्ण मेघ की उईची बाळ मुकुंद बंधु भ्रमर निंदित कुंजित बेढ़ा चारु कुंतले विकास ईसार सुषमा बेढ़ा चारु कुंतले विकास ईसारा सुषमा बेढ़ा बकुल माळे किरीट मुकुट झटक शोभा तथी उपरे किरीट मुकुट झटक शोभा तथी उपर सुवर्ण शिखरी शिखरे कियबादिवा कर लंबिछि सर्वांगे बहन बिल्व मंदार माळ शोभासरे ध्रुवी रहिछि भक्त चित मराळ संसार सुषमा सबद सार चरण तले संस्कार वर्णिब की रूप माधुरी जन्मी अवनी तले तोहरी उपमा तू
ଭକ୍ତିକୂଳର କୃତାନ୍ତ ଭକ୍ତ ଚିତ୍ତ ତୋଷିଣୀ ଦୁରନ୍ତ ଦୟିତ ମହିଷାସୁର ପ୍ରବଳ ତାପେ ତାପିତ ଦେବଙ୍କ ଆତଙ୍କ ଦିନେ ଖଣ୍ଡିବ ଆପେ। ଚଣ୍ଡୀ ଚାମୁଣ୍ଡାଦି ସଙ୍ଗରେ ବିନ୍ଧ୍ୟଗିରିବାସିନୀ ଅଯୋନି ସମ୍ଭବା ପ୍ରକାର। ଦ୍ୱିତୀୟ ଛାନ୍ଦ ଶୁଣ ଆଗୋ ମା ଭଉଣୀ ଓସାଇତି ଯେତେକ ମହାଷ୍ଟମୀର ଏ ଚରିତ୍ର କ୍ଷୟ ହେବ ପାତକ ଶ୍ରବଣେ ବ୍ରତ ସୁନ୍ଦର କ୍ଷୟ ହେବ ତତ୍କ୍ଷଣ ଧନପୁତ୍ରବତୀ ହୋଇବ ଯଶ ଆୟୁବର୍ଦ୍ଧନ ଭାଇର ମଙ୍ଗଳ ମନାସି ପୂର୍ଣ୍ଣଷ୍ଟମୀ କଥା ଅରିଷ୍ଟ ତୁଟିବ ଭାଇର ଜୀବ ଏ ଭବ ବ୍ୟଥା ଜନମ ମୂରୁଖ ଟଇ ମା କୃପାରୁ ସିନା ଅଷ୍ଟମୀ ବରତ କରୁଛ ହୁଅ ନିଶ୍ଚୟ ମନା ପିତା ସତ୍ୟ ପାଳି ଶ୍ରୀରାମ ଭାଇ ଭାରି ଜାଘେନି ବନବାସୀ ହେଲେ ବରଜି ଅଯୋଧ୍ୟା ରାଜଧାନୀ ପଞ୍ଚବଟୀ ବନେ କୁଟୀର କରି କଲେ ନିବାସ ଜନକ ନନ୍ଦିନୀ ଚୋରାଇ ନେଲା ଦୁଷ୍ଟ ରାକ୍ଷସ ବୁଲି ବୁଲି ବେନି ସୋଦର ଭାଲୁ ବାନର ମେଳେ ସାଗରରେ ସେତୁ ବାନ୍ଧିଲେ ସୀତା ଉଦ୍ଧାର ଛଳେ ସୁବଳ ପର୍ବତେ ଶ୍ରୀରାମ ସ୍ଥାପି କପି ଶିବିର ବିଭୀଷଣେ ରଖି ଶରଣେ ଯୁଦ୍ଧେ ହେଲେ ବାହାର ହନୁ ଅଙ୍ଗଦ ନଳ ନୀଳ ସୁଗ୍ରୀ ସଙ୍ଗେ ଲକ୍ଷ୍ମଣ ବେଗେ ଦୈତ୍ୟ ଦଳ ନାସିଲେ ସେ ବିଚକ୍ଷଣ ମହିରାବଣ ବୀରବାହୁ କୁମ୍ଭକର୍ଣ୍ଣ ଆବର ସମରେ ପଡ଼ିଲେ ସୁବାହୁ ଇନ୍ଦ୍ରଜିତ କୁମର ଅବଶେଷେ ଯୁଦ୍ଧେ ହାରି ଆସି ବିଶ୍ରବାସୁତ 10-12 ଶିର ଛେଦିଲେ ସରେ ଜଗତନାଥ
ହନୁମାନେ ଡାକି ଶ୍ରୀମୁଖେ ରାମ ଆଦେଶ ଦେଲେ। ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଦ ପଦ୍ମ ଯୁଗଳେ। ପୂଜିବ ବହନ ଆଣ ଯା ଦେବୀ ହୃଦୁ କମଳ। ଗୋଟି ଗୋଟି କରି ଲକ୍ଷକ ଶତ ଦଳ କମଳ। ସ୍ଥିର ମନେ ହେଜି ଆଣିବୁ ଗଡ଼ି ନ ଯାଉ ବେଳ। ପ୍ରଭୁ ଆଜ୍ଞା ଶିରେ ଧରିଣ ହନୁ ଗଲା ବିକ୍ରମୀ ଗଲା। ଦେବୀ ହ୍ରଦ ତଟେ ଯାଇଣ ବେଗେ ପ୍ରବେଶ ହେଲା। ଗୋଟି ଗୋଟି କରି ଲକ୍ଷକ ପଦ୍ମ ତୋଳି ମାରୁତି। ଜଗତ ଜନନୀ ଶ୍ରୀରାମ ମନ ବିଡ଼ିବା ପାଇଁ। ଅଦୃଶ୍ୟେ ହରିଲେ ପୁଲକେ ଶୂନ୍ୟ ମାର୍ଗରେ ଥାଇ। ପଦ୍ମ ଫୁଲ ଦେଖି ଶ୍ରୀରାମ ମନେ ହରଷ ହେଲେ। ଦଶ ଭୁଜା ବିଧି ବିଧାନ ମାନ ଯୋଗାଡ଼ କଲେ। ପୂର୍ଣ୍ଣ କୁମ୍ଭଚ୍ୟୁତ ପଲ୍ଲବ ନାରିକେଳ ସ୍ଥାପିଲେ। ଚଉଦିଗେ କପି ସେନାଏ ଜାନୁ ପାତି ବସିଲେ। ଲକ୍ଷ୍ମଣ ସଙ୍ଗତେ ଶ୍ରୀରାମ ବସି ପଦ୍ମ ଆସନେ। ଦୁର୍ଗା ପାଦେ ସ୍ତୁତି କରନ୍ତି ପୂତ ବେଦ ବଚନେ। ଦୁର୍ବାକ୍ଷତ ବିଲ୍ୱ ପଲ୍ଲବ ସଙ୍ଗେ ବାସ ଚନ୍ଦନ। ନିର୍ବେଦ କରନ୍ତି ଜଗତ ଜନନୀ ଆବାହନ। ମାଳ ମାଳ କରି ମନ୍ଦାର ମାଳ ଦେଲେ ଲମ୍ବାଇ। ଭକତ ବତ୍ସଳା ଘେନିଲେ ଅନ୍ତରିକ୍ଷରେ ଥାଇ। ଧୂପ ଦୀପ ଅନ୍ତେ ନୈବେଦ୍ୟ ପକ୍ୱ ଚମ୍ପା କଦଳୀ। ସମର୍ପିଣ ନତ ମସ୍ତକେ ଦେଲେ ପୁଷ୍ପାଞ୍ଜଳି। ଚଣ୍ଡିକା ଚରଣ ଯୁଗଳ ରାମ ହୃଦରେ ଧ୍ୟାଇ। ଗୋଟି ଗୋଟି ଗଣି କମଳ ସବୁ ଦେଲେ ଚଢ଼ାଇ। ଲକ୍ଷେ ପଦ୍ମ ଫୁଲ ଗୋଟିଏ ଫୁଲ ହୋଇଲା ଉଣା। ବିସ୍ମୟ ହୋଇଲେ ଶ୍ରୀରାମ ଦେବୀ କଲେ ଛଳନା। ହନୁମାନ ମୁଖୁ ଅନାଇ ରାମ କହନ୍ତି ଧୀରେ। ଏକ ଲକ୍ଷ ପଦ୍ମ ଗୋଟିଏ ଉଣା ହେଲା ବିଧିରେ। କର ଯୋଡ଼ି ତହୁଁ ବିନୟେ
ଭାସେ ପବନ ସୁତ ତବ ଆଜ୍ଞା ଶିରେ ଧରିଣ ଗଲି ହେ ରଘୁନାଥ। ଦେବୀ ହ୍ରଦୁ ଦେବ ଲକ୍ଷକେ ଫୁଲ ଆଣିଲି ଗଣି ଉଣା ହେଲା ଫୁଲ କିପରି ନ ପାରିଲି ତା ଜାଣି। କୃପା ବହି ଦାସେ ଶ୍ରୀମୁଖ ହେଉ ଆଦେଶ ବାରେ ପଦ୍ମବନେ ଯାଇ ଫୁଲକେ ଘେନି ଆସିବି ଖରେ। ମନ୍ଦେ ହସି ରାମ ଭାସିଲେ ବସି ନ ଭାଳୁ କିଛି ଘଟିଥିବା ପଦ୍ମ ପୂରଣ ପାଇଁ ଉପାୟ ଅଛି। ଦାସଠାରେ ଛନ୍ଦ କଲେଣି ନିଶ୍ଚେ ଜଗତ ମାତ ଆଚରିଲେ ମାୟା ଅଭୟା ଏହା ହୁଏ ପ୍ରତୀକ। ପଦ୍ମନୟନ ତ ବୋଲନ୍ତି ମତେ ଜଗତ ଯାକ ପଦ୍ମନେତ୍ର ନାମ ମୋହର ଆଜ ହେଉ ସାର୍ଥକ। କମଳ ଭାବେ କମଳ ନେତ୍ର ମାତୃଚରଣେ ଅରପିଣ ପୂଜା ସାରିବି ଅତି ଆନନ୍ଦ ମନେ। ଏତେ କହି ରାମ ତୁଣିରୁ କାଢ଼ି ସୁତୀକ୍ଷ୍ଣ ଶର କଙ୍କଜ ନୟନ ଖୋଳିବା ପାଇଁ ହେଲେ ବାହାର। ଶର ଘେନି ଚକ୍ଷୁ ଖୋଳିଲା ବେଳେ ଜଗତ ମାତ ଉଭା ହୋଇ ଦେବୀ ଧଇଲେ ବେଗେ ଶ୍ରୀରାମ ହସ୍ତ। ମୃଦୁ ମୃଦୁ ହସି ଭାସନ୍ତି ଦେବୀ ମଧୁର ଗିର ଶାନ୍ତ ହୁଅ ବତ୍ସ ବିପଦେ ଏତେ ନୁହ ଧୀର। ବ୍ରହ୍ମା ବରେ ବଳି ରାବଣ ତ୍ରିଭୁବନ ବିଜୟୀ ବହୁ ସରେ ବଧି ରାକ୍ଷସ ଉଦ୍ଧାର ବଇ ଦେହି। ଦୁଷ୍ଟ ନାଶୀ ସନ୍ଥ ପାଳନ ସୁସ୍ଥ କର ବନି ଆଜଠାରୁ ମୁହିଁ ତେଜିଲି ଏ ଲଙ୍କା ରାଜଧାନୀ। ଭାବେ ଦେଖିବ ସହୀଣ ବତ୍ସ ସେବା ବିଧିରେ ରାମ ରାମ ପଦ ସର୍ବଦା ଘୋଷୁଥିବେ ମହିରେ। ଅଷ୍ଟମୀ ନାମେ ଆଶ୍ୱିନ ଶୁକ୍ଳ ଦଶମୀ ଦିନ ଯେ ମତେ ପୂଜିବେ ଲଭିବେ ଅନ୍ତେ ମୋର ଚରଣ।
ଧନ ଜନ ଯଶ ଆୟୁଷ ବୃଦ୍ଧି ହୋଇବ ଭରି ଚଉଦିଗେ ଫଳ ଲଭିବେ ଶ୍ରଦ୍ଧା ଭକତି କରି ଅପୁତ୍ରିକ ସ୍ତ୍ରୀ ଶ୍ରଦ୍ଧାରେ ମତେ ପୂଜିବେ ଯେବେ ବିଷ୍ଣୁ ଭକ୍ତ ପୁତ୍ର କୋଳରେ ଜାତ ହୋଇବେ ତେବେ ଭାଇମାନଙ୍କର ମଙ୍ଗଳ ମନେ କାମନା କରି ବ୍ରତ ଆଚରିଲେ ଚରଣେ ଭାଇ ଅରିଷ୍ଟ ହରି 108 ବର୍ଷ ଭାଇର ବୃଦ୍ଧି ହେବ ଆୟୁଷ ମନ ବିଳିବାକୁ ହରିଲ ଗୁପତେ ପଦ୍ମ ଫୁଲ କୁଷ୍ମାଣ୍ଡ ଫୁଲଟି ହୋଇବ ସ୍ୱର୍ଣ୍ଣ କମଳ ତୁଲ ମହା ଅଷ୍ଟମୀରେ ଫୁଲ ମୋର ଚରଣେ ଦେଲେ ଲକ୍ଷେ ସୁବର୍ଣ୍ଣ ପଦ୍ମ ଫୁଲର ତୁଲ ହୋଇବ ଭଲେ ଖେଳୁଥିଲେ ସରେ ନୟନ ସୀତା ଉଦ୍ଧାର ପାଇଁ ସୀତାଫଳ ଆଜି ମୋହର ବଡ଼ ଶରଧା ହୋଇ ସୁଲକ୍ଷଣୀ ସ୍ତ୍ରୀଏ ଉପବାସରେ ରହି ସୀତାଫଳ ଯେବେ ଚରଣେ ମୋର ଦେହେ ଚଢ଼ାଇ ଦୁଃଖ ଚିନ୍ତା ଯାଇ ଭାଇର ସୁଖ ବୃଦ୍ଧି ହୋଇବ ରୋଗ ଶୋକ ମୋର ପ୍ରସାଦୁ ତାରି ଦୂରେ ରହିବ ନାରିକେଳ ଚମ୍ପା କଦଳୀ ଆଖୁ ମୋହର ପ୍ରିୟ ଏହା ଘେନି ମତେ ପୂଜିଲେ ସବୁ ଅରିଷ୍ଟ କ୍ଷୟ ଶୁଣିଣ ଶ୍ରୀରାମ ଲକ୍ଷ୍ମଣ କପି ସେନାବର ଅଷ୍ଟାଙ୍ଗେ ନମିଲେ ଅଭୟା ପଦ୍ମ ପାଦ ତଳର ସିଦ୍ଧ ହେଉ ମନ କାମନା ଦେବୀ ଆଶିଷ କଲେ ବ୍ରହ୍ମସର ଭେଦ ଶ୍ରୀମୁଖେ ବିସ୍ତାରିଣ କହିଲେ ଏହି ରୂପେ ହେଲା ଅଷ୍ଟମୀ ଜଗତରେ ପ୍ରକାଶ ଦଶ ଭୁଜା ରାମ ପୂଜିଲେ ଆସି ହୋଇଲେ ବସ ଓସାଇତି ମାନେ କଦଳୀ ନାରିକେଳ ଆବର ସୀତାଫଳ ପାଣି କଖାରୁ ଫୁଲ ବେଲ ପତର ଦୁର୍ବାକ୍ଷତ ସଙ୍ଗେ ବରତ ମାନ ଦିଅ ଚଢ଼ାଇ ହୁଳହୁଳି ଦିଅ ସୁଦୟା କରିବେ ମହାମାଇ
ଛପନ ପଦରେ ଦ୍ୱିତୀୟ ଛାନ୍ଦ ହେଲା ସମ୍ପୂର୍ଣ୍ଣ। ଦୁର୍ଗା ପଦ ଧ୍ୟାଇ ଗୋବିନ୍ଦ ଚନ୍ଦ୍ର ଗୀତେ ବର୍ଣ୍ଣନ। ତୃତୀୟ ଛାନ୍ଦ ଚମ୍ପାବତୀ ନାମେ ନଗରୀ ରାଜା ବିକ୍ରମସେନ ଅତି ଧାର୍ମିକ ସେ ପାଳନ୍ତି ପ୍ରଜାପୁତ୍ର ସମାନ। ପାଟ ମହାଦେଇ ତାଙ୍କର ନାମ ମଦନାବତୀ। ସର୍ବସୁଲକ୍ଷଣୀ ଅରୁଣ ନାମେ ଏକ ଦୁହିତି। ରମ୍ଭାଜିଣୀ ରୂପ କୁମାରୀ ପୂର୍ଣ୍ଣ 16 ବରଷ। ସ୍ୱର୍ଗପସରି ଆସୀଣ କିବା ମର୍ତ୍ତ୍ୟେ ପ୍ରକାଶ। ଯୌବନ ଚିହ୍ନ ସକଳ ଅଙ୍ଗେ ଦେଲାଣି ଦେଖା। ରଙ୍ଗେ ଶଶୀ ସଙ୍ଗେ ବିହରେ ଚିତ୍ତେ ନଥାଇ ଡକା। ଭାସେ ଯେ ମାଦିନେ ବଉଳ ଗଡ଼ି ଗଲାଣି ବେଳ। ଚାଲ ଚାଲ ଉପବନୁ ଗୋ ବାଛି ତୋଳିବା ଫୁଲ। ହରସରେ ରାଜା ଉଦ୍ୟାନେ ପରବେଶ ସରବେ। ଫୁଲମାନ ତୋଳି ଖେଳନ୍ତି ଯୌବନ ଗରବେ। ବୀରସେନ ନାମେ ସୁଧୀର ରାଜା ମନ୍ତ୍ରୀ ପ୍ରବର। ପତ୍ନୀ ନାମେ ଅଟେ କମଳା ସେବେ ଦୁର୍ଗା ପୟର। ମତି ଗତି ଥାଇ ବେନିଙ୍କ ସଦା ଅମ୍ବିକା ପାଦେ। ପୁତ୍ର କନ୍ୟା ଦୁଇ ଲଭିଲେ ଭଗବତୀ ପ୍ରସାଦେ। ମାଳତୀ ମଦନ ସୁନ୍ଦର ଅଟେ ନାମ ତାଙ୍କର। ବାଲ୍ୟକାଳୁ ଦୁହେଁ ସେବନ୍ତି ଭଗବତୀ ପୟର। ନିର୍ମଳ ମନରେ ଅଭୟ ପଦେ ଭକତି କରି। ଜନନୀ ପ୍ରସାଦୁ ଥାନ୍ତି ରୋଗ ଶୋକ ପାଶୋରି। ମଦନ ସୁନ୍ଦର ଆସଇ ଅଶ୍ଵ ଉପରେ ଚଢ଼ି। ସୁକୁମାର ଅଙ୍ଗେ ଭୂଷଣ ମାନ ଯାଉଛି ଜଡ଼ି। ବୁଲି ବୁଲି ଶ୍ରମେ ମଦନ ତୃଷା ଆତୁର ହୋଇ। ଜଳପାନ ଆସେ ପ୍ରବେଶ ରାଜା ଉଦ୍ୟାନେ ଯାଇ। ରାଜଜେମା ବସି ପୋଖରୀ କୂଳେ ସଖୀ ସଙ୍ଗରେ। ହସ କୌତୁକେ ସଜାଡ଼ି ଗୁନ୍ଥି କୁସୁମ ହାର।
ମନ୍ତ୍ରୀ ସୁତ ତୃଷ ଆତୁରେ ତହିଁ ମିଳିଲା ଆସି ଦେଖିଲେ ମରତେ ଉଇଁଛି ପୂର୍ଣ୍ଣ ଶରଦ ଶଶୀ ବିସ୍ମये ଅରୁଣ ନିନ୍ଦିତ ରୂପ ସରସୀ ଜଳ ପାନ କଲା ତୃଷା ଆରତ ତା ନୟନ ଯୁଗଳ ମଦନ ସୁନ୍ଦର ସୁନ୍ଦର ରୂପ ଦେଖି ସୁନ୍ଦରୀ ମନେ ମନେ ହୃଦ ଆସନେ ବର ନେଲାଣି ବରି ଚାରି ଚକ୍ଷୁ ଯଉଁ ଏକତ୍ରେ ଆସି ହେଲା ମିଳନ ହସିଣ ଋଣା ପୁଛିଲେ আগমন କାରଣ ମଦନ ସୁନ୍ଦର ମଧୁରେ ଭାସେ ପିବି ଜଳ ଅରୁଣା କରୁଣା ଘୁଞ୍ଚାଇ କହେ ଲାଗିବ ମୂଳ ସୁବର୍ଣ୍ଣା ମୁଦ୍ରିକା ମଦନ ଯେମା ହସ୍ତରେ ଦେଲା ରାଜଜେମା ଦେବେ ଲଗାଇ ପ୍ରତିବରଣ ମାଳା କିଶୋର କିଶୋରୀ ଗୁପତ ପ୍ରଣୟକୁ ରଚିଲେ ସଙ୍ଗ ସହଚରୀ ବିଚାର ପରମାଦ ଗଣିଲେ ଦିନୁ ଦିନ କ୍ରମେ ବଢ଼ିଲା ପ୍ରୀତି ଲୀଳା ସୁରତ ମତାଳିଆ ଲୀଳା ଭିଆଣ ଭଲେ ଜଗତ ମାତ ମହାରାଣୀ ଦିନେ କହିଲେ ରାଜା ମୁଖ ନାଇଁ ଯୁବା ଝିଅ ଘରେ ରଖିବା ଅବିବାହିତ ଟଇ ବିବାହ ବୟସ ଝିଅର ଆସି ହେଲା ପ୍ରବେଶ ଝିଅ ଯୋଗ୍ୟ ବର ବହନ ବର ହେନ ରଇସ କହିଲେ ନୃପତି ଯେ ମାର ଶୁଭ ବିବାହ ପାଇଁ ରୂପେ ଗୁଣେ ବାଛି ରଖିଛ କୁସୁକୁମାର ଜୁଆଇଁ କୁମାରୀ ପାଟଣା ରାଇ ଯେ ମା ଶ୍ୱଶୁର ଘର ମାଘ ଶୁକ୍ଳ ଶୁଭ ପଞ୍ଚମୀ ଲଗ୍ନେ କରିବା ବର ବାଘର କଥା ଶୁଣିନ ଯେ ମା ଆସିଲା ଧାଇଁ କହିଲା ମାଲୋ ଆନରେ ବିବାହ ହୋଇବି ନାହିଁ ଯଦି କହୁ ଝିଅ ରାଇ ଯେ ରହୁ କରିବ ଘର ଜୁଆଇଁ କରିଣ ବହନ ବର ମଦନ ସୁନ୍ଦର କହିଲେ ରାଜନ ଝିଅଲୋ ଶୁଣ ମୋର ବଚନ
ମନ୍ତ୍ରୀ ପଦେ ତାର ପିଅର ଖଟେ ମୋର ଚରଣ। ରାଜଜେମା ହୋଇ ବିବାହ ଛାର ଚାକରଟାକୁ ଅବିହିତ କଥା ସିନାଲୋ ଅପଖ୍ୟାତ କୂଳକୁ। ଆନବର ବାଛ ଯେମାଲୋ ଦେଖି ରାଜକୁମାର। ଯେମା କହେ ନିଶ୍ଚେ ମରିବି ତେବେ ଖାଇ ଜହର। ଶୁଣିନ ରାଜନ ଅନ୍ତରେ ହେଲେ ଚିନ୍ତିତ ଅତି। ଯେତେ ବୁଝାଇଲେ ଝିଅର ଏକା ମଦନ ପତି। କର୍ମ ଫୁଲ ଫୁଟି ବିକାଶ କଲା ମହକ ବାସ। ଦାସୀ ମୁଖୁ ରାଜା ଶୁଣିଲେ ଗୁପ୍ତ ପ୍ରୀତି ସନ୍ଦେଶ। ବିଚାରିଲେ ଝିଅ କୂଳରେ ଦେଲା ଲଗାଇ କାଳି। କଲା ଅପବାଦ କଥାକୁ ମନେ ବସିଲେ ଭାଳି। ମଦନ ସୁନ୍ଦର ପାଇକି ଝିଅ ବସିଛି ରୁଷି। ମରାଇବି ମନ୍ତ୍ରୀ କୁମର ଗୁପ୍ତ ଘାତକ ପେଶୀ। ମଦନ ସୁନ୍ଦର ରକତ କାଲି କରିବି ଟୀକା। କଳଙ୍କ ମେଣ୍ଟିବ କୂଳରୁ ଜୀବ ହୃଦୟ ଦକା। ମନ୍ତ୍ରୀ କାନ ବହୁ ପ୍ରଭାତୁ ତାକୁ ପାରିଧି ପାଇଁ। ଗୁପତେ ଘାତକ ସଙ୍ଗରେ ଦେବି ଦିନେ ପଠାଇ। ମନ୍ତ୍ରୀ ସୁତ ମାରିବି ଯେମା ମଙ୍ଗଳ ପାଇଁ। ବିଚାରି ନୃପତି ଶୋଇଲା ରତ୍ନ ପଲଙ୍କେ ଯାଇ। କାନ୍ଦି କହେ ପ୍ରିୟ ଜନନୀ ଆଗୋ ସେ ଯେମା ଦେଇ। ଆନ କାହା ଗଳେ ବରଣ ମାଳା ଦେବି ଲୋ ସହି। ମଦନ ସୁନ୍ଦର ପାଦେ ତ ଜୀବ ସାରିଛି ବିକି। ନାସ୍ତି କଲେ ପିତା ମରିବି ନିଶ୍ଚେ ଗରଳ ଢୋକି। ସଖୀ ଏକ ଭାଷା ଅରୁଣା ଶୁଣ ମୋର ଉତ୍ତର। ହର ମନୋହାରି ହରିବେ ମନ ବେଦନା ତୋର। କାଲି ମହାଷ୍ଟମୀ ବରତ ହେବ ଆମର ପୂଜା। ହେବ ମନ ବାଞ୍ଛା ପୂରଣ ସେବ ଲୋ ଦଶ ଭୁଜା। ଅମ୍ବିକା ପ୍ରସାଦେ ଲଭିବୁ ସତୀ ମଦନ ବର। ପ୍ରଭାତରୁ ପୂଜା ବିଧାନ ମାନ ଯୋଗାଡ଼ କର।
ବୟାଳିଶ ପଦେ ତୃତୀୟ ଛାନ୍ଦ ହେଲା ପୂରଣ। ହର ଗୋବିନ୍ଦ ଚନ୍ଦ୍ର କହି ଦୁର୍ଗା ପଦେ ଶରଣ। ଚତୁର୍ଥ ଛାନ୍ଦ ନିଶି ଶେଷେ ଉଷା ନବୀନ ସାଜେ ମଣ୍ଡିଲା ଧରା। ପ୍ରକୃତି ସୁନ୍ଦରୀ ମେଲିଣ ଦେଲା ଶୋଭା ପସରା। କାଉରାବ ଦେଲା ବସିଣ ବଡ଼ି ସକାଳୁ ଡାଳେ। ଗେହ୍ଲେଇ ଝିଅକୁ କମଳା ଆଣି ଧୋଇଲେ କୋଳେ। ମୃଦୁ ମୃଦୁ ହସି କହନ୍ତି କରେ ଆଉଁସି ଶିର। ଆଉ ଦୁଇ ଦିନେ ଯିବୁଲୋ ମା ଶ୍ୱଶୁର ଘର। କେତେ ଦିନ ଯାଇ ସକାଳ ଆସି ହେଲାଣି ପରା। ହସିବେଲୋ ଶାଶୁ ନଣନ୍ଦ କେତେ କରିଟା ପରା। ନ ଶିଖିବୁ ଯଦି ଆଝୁଲୋ ଘର କରା ଚାର। ମା ଘର ଦୁଇ ଦିନିଆ ତତେ ତରିକି ବତା। ବସିଣ ଅରୁଣା ନୁଆଇ ଦେଲା ତଳକୁ ମଥା। କହିଲେ ଜନନୀ ଆଜିଲୋ ମହା ଅଷ୍ଟମୀ ବ୍ରତ। ଉପବାସେ ଦୁର୍ଗା ପୂଜିଲେ ହୁଏ ଭାଇର ହିତ। ମଦନ ସୁନ୍ଦର ଭାଇର ଶୁଭ କାମନା କରି। ଉପବାସେ ରହି ନିର୍ମଳ ମନେ ସେବେ ଶଙ୍କରି। ଭଉଣୀର ଭାଇ ଭରସା କଥା ସଂସାରେ ଅଛି। ଭାଇ ସୁଖେ ଥିଲେ ତୋହର ଊଣା ନୋହିବ କିଛି। ସମ୍ପଦେ ବିପଦେ ସଂସାର ହୁଅଇ ସାହା ମା। ଭାଇ ସିନା ଦୁଃଖେ ସୁଖେଲୋ ହେବ ପଛରେ ଠିଆ। ଭାଇକୁ ଭଗାରି ବୋଲନ୍ତି ଅତି ମୂରୁଖ ପଣେ। ଭାଇ ବିନା ଭବେ ଭରସା ଆଉ କେ ନାହିଁ ଜଣେ। ମନ କଥା ସେହି ଜାଣଇ ବରଷ କରେ ଥରେ। ଦୁଆର ମଡ଼ାଇ ସଂସାର ମୁହଁ ଉଜ୍ଜଳ କରେ। ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପଦ ସେବିବୁ ଯେବେ। ଦୁର୍ଗା ରଖିଥିବେ ଭାଇକି ତୋର ସରବ ଶୁଭେ।
ମାଳତୀ କହୁଛି ମାଗୋ ବ୍ରତ ପାଳିବି ମୁହିଁ ଉପବାସ ବିଧି ବିଧାନ ମୋତେ ଦିଅ ବତାଇ କୋମଳ ବଚନେ କମଳା କହୁଅଛି ତିଆରି ଫୁଲମୂଳ 8 ବର୍ଣ୍ଣର ଆଣି ଯତନ କରି 108 ଦୁବ ନିର୍ମଳ ସ୍ଥାନୁ ତୋଳି ଆଣିବୁ 108 ଉଣା ଚାଉଳ ବାଛି ଯତ୍ନେ ରଖିବୁ ଦେବୀଙ୍କୁ ତୁଳସୀ ଦେବୁ ତୁ ଯୋଗ୍ୟ ବହନ ଡାଳ ଆଣିବୁ ଅଁଳା ସଙ୍ଗତେ 100 ବେଲ ପତର ସ୍ନାନ ପାଇଁ ଯିବୁ ହଳଦୀ ବଟା ଏଳାଇ ଘାଟ ପୂଜା ବିଧି ଝିଅଲୋ କହୁଅଛି ବୁଝାଇ ବାଲୁକା ବେଦିଏ ସ୍ଥାପିବୁ ଦୁର୍ଗା ପୟର ଧ୍ୟାଇ କାଠ 4 ଖଣ୍ଡ ପୋତିବୁ ତାର ଉପରେ ନେଇ ଦୁର୍ଗେ ଗୋ ଭାଇର ମୋ ଅରିଷ୍ଟ ଯାଉ ସୁଦୟା କର ମୋ ଭାଇଟି ସର୍ବ ଶୁଭରେ ଥାଉ ଗୋଟି ଗୋଟି କରି କମଳା ସବୁ ଦେଲେ ବତାଇ ବରତ ପାଳିଲା ମାଳତୀ ଅତି ହରସ ହୋଇ ଏଥୁ ଅନ୍ତେ ଆନ ଚରିତ ଶୁଣ ହୋଇ ହରସ ଅଭୟା ମନ୍ଦିରେ ଅରୁଣା ଯାଇ ହେଲା ପ୍ରବେଶ ହଳଦୀ ଅରୁଆ ଚାଉଳ ଆଗେ ବନ୍ଦାଇ ଦେବୁ ଫୁଲ ସଙ୍ଗେ ଦେବୁ ଚଢ଼ାଇ ଚକି କାକୁଡ଼ି ସବୁ ନାଲି ପରିମାଣ ଜଳରେ ବେଗେ ସ୍ନାନ ସାରି ଏକ ମୁହାଁ ହୋଇ ଘରକୁ ଝିଅ ଆସିବୁ ଫେରି ଦିନ ଯାକ ରହି ଉପବାସ ରାତ୍ର ବେନି ପ୍ରହରେ ପୂଜିବ ଅଭୟ ଚରଣେ ଷୋଡ଼ଶ ଉପଚାରେ ଦୁର୍ବାହତ ସଙ୍ଗେ ବରତ ବାନ୍ଧି ଦେବୁ ଚଢ଼ାଇ ଦ୍ୱିଜ ମୁଖ କଥା ଶୁଣିବୁ ଅତି ହରସ ହୋଇ ଦକ୍ଷିଣା ଦେଇଣ ଆଚାର୍ଯ୍ୟ ମନ ତୋଷିବୁ ଯେବେ
କଥା ଶୁଣା ତୋର ସଫଳ ଲାଭ ହୋଇବ ତେବେ। ପ୍ରଭାତୁ ଠିଣ ସ୍ନାନାଦି ପୂର୍ବ ପରିସାରିବୁ। ଦଧି ମଧୁ ସଙ୍ଗେ ମିଶାଇ ସାତ ପଣା ଭଖିବୁ। ପାଲଟିଣ ନୂଆ ବସନ ବ୍ରତ ପିନ୍ଧିବୁ ଯାଇ। ଭାଇକୁ ଉତ୍ତମ ଆସନେ ଡାକି ଦେବୁ ବସାଇ। ଦୁର୍ଗା ପାଦେ ଚଢ଼ା ଅକ୍ଷତ ଦୁବ ଯତନେ ଆଣି। ଭାଇ ଆଷ୍ଠ ଅଙ୍ଗ ଝାଡ଼ିବୁ ଥର ସତେକ ଗଣି। ଧୂପ ଦୀପ ଫୁଲ ଚନ୍ଦନେ ରକ୍ତ ମନ୍ଦାର ମାଳେ। ପୂଜିଣ ଶରଣ ପଶିଲା ଦେବୀ ଚରଣ ତଳେ। ପୂଜିଣ ପ୍ରସାର ଅରୁଣ ଭାସେ କରି ଭକତି। କୃପା କର ମାତ ପ୍ରାପତ ହେଉ ମଦନ ପତି। ମୌନେ ଭାସିଲେ ଅଭୟ ବାଞ୍ଛା ହେଉ ସଫଳ। ପଣନ୍ତେ ପଡ଼ିଲା ମାର ମଥା ମନ୍ଦାର ଫୁଲ। ଜନନୀ କରୁଣା ଅରୁଣା ମନେ ବିଚାର କରି। ଘରକୁ ଫେରିଲା ଘେନିଣ ଫୁଲ ଭକତି କରି। ମହାରାଜା ଏଣେ ଘାତକ ସଙ୍ଗେ କରି ବିଚାର। ଉଆସକୁ ନେଲେ ଡକାଇ ସେ ମଦନ ସୁନ୍ଦର। କହିଲେ ଶରଧା କରିଛି ଝିଅ ମୃଗ ମାଉଁସେ। ଧନୁ ଧରି ବେଗେ ବନକୁ ଯାଅ ଶିକାର ଆସେ। ଲୋକେ ଜଣେ ଜୀବ ସଙ୍ଗରେ ବନେ ନ ଯିବ ଏକା। ସାହା ହୋଇ ସଙ୍ଗେ ରହିବ ଚିତ୍ତେ ନଥିବ ଦକା। ଧନୁଶର ଧରି ହରଷେ ରାଜା ଆଦେଶ ପାଳି। ଘାତକ ସଙ୍ଗରେ କୁମର ଗଲା ବନକୁ ଚଳି। ନ ପାଇଲେ କିଛି ଶିକାର ବୁଲି ଜଙ୍ଗଲ ଯାକ। ତରକ ଦେଖଣ ଚାଲଇ ପଛେ ପଛେ ଘାତକ। ନିବିଡ଼ ଅରଣ୍ୟ ମଧ୍ୟରେ ଦୁହେଁ ହେଲେ ପ୍ରବେଶ। ନ ପାରିଲା ଜାଣି କୁମାର ରାଜା କୂଟ ଆଦେଶ। ଜନଶୂନ୍ୟ ସ୍ଥାନ ଘାତକ ଯହୁଁ ନେତ୍ରେ ଦେଖିଲା। ପଛରୁ କୁମର ବାଧିବା ପାଇଁ ତିଆରି ହେଲା।
ଅନ୍ତରାଳେ ଥାଇ ଅଭୟା ମାୟା ଦେଲେ ଭିଆଇ। ବ୍ୟାଘ୍ର ଏକ ଧାଇଁ ଆସୁଛି ମୃଗ ପଛେ ଗୋଡ଼ାଇ। ଏହା ଦେଖି ଦୁହେଁ ଅନ୍ତରେ ଅଭିବହୁତ ଭୟ। ମନେ ମନେ ହେଜି ବସିଲେ ଜୀବନର ଉପାୟ। ପ୍ରାଣର ବିକଳେ ଘାତକ ତହୁଁ ଗଲା ଦଉଡ଼ି। ମୃଗ ଛାଡ଼ି ବ୍ୟାଘ୍ର ଘାତକ ପଛେ ବସିଲା ମାଡ଼ି। ବୁକୁ ବିଦାରଣ ଦର୍ଶନେ ପାନ କଲା ରୁଧିର। ମଦନ ପଛରେ ଜୁଟିଲା ମୃଗ ହୋଇ କାତର। ବିସ୍ମୟେ ମଦନ ସୁନ୍ଦର ତାକୁ ଧୋଇଲା ଯାଇ। ଘାତକକୁ ମାରି ଜୀବନେ ବ୍ୟାଘ୍ର ଗଲା ପଳାଇ। ରଖିଲେ ଅଭୟା ଅଭୟ ଦାନେ ଦାସ ଜୀବନ। ମୃଗ ଶିଶୁ ଘେନି ସଙ୍ଗରେ ବାହୁଡ଼ିଲା ମଦନ। ବିପଦ ନାଶିନୀ ବିପଦେ ସାହା ହୋଇବେ ଯାକୁ। ନରଛାର ହୋଇ ବୈରୀ କିସ କରିବେ ତାକୁ। 46 ପଦେ ଚତୁର୍ଥ ଛାନ୍ଦ ସମ୍ପୂର୍ଣ୍ଣ ହୋଇ। ଦୁର୍ଗା ପଦ ଧ୍ୟାଇ ଗୋବିନ୍ଦ ଚନ୍ଦ୍ର ଗୀତରେ କହି। ପଞ୍ଚମ ଛାନ୍ଦ। ଗୃହେ ଥାଇ ଏଣେ ରାଜନ ମନେ ଭାଳନ୍ତି ବସି। ଫେରି ନ ଆସିଲା ଘାତକ ସନ୍ଧ୍ୟା ହୋଇଲା ଆସି। କାର୍ଯ୍ୟ ହୋଇଥିବ ସଫଳ ଏଣୁ ବିଳମ୍ବେ ତାର। ମରିଥିବ ନିଶ୍ଚେ ମଦନ ଘାତକର ହସ୍ତର। ପ୍ରକାଶ କରିବି ଶିଖାରେ ଅର୍ତେ ଗଲା ବନକୁ। ଘୋର ବନେ ବାଘ ଖାଇଲା ମଦନ ସୁନ୍ଦରକୁ। ଏସନେ ସମୟେ ମୃଗକୁ ଶିଶୁକୁ ଧରି ମଦନ। ପରବେଶ ହେଲା ବୀର ସେ ଯହିଁ ବିରାଜମାନ। ବିସ୍ତାରି କହିଲା କାନନେ ଘଟିଥିବା ବୃତ୍ତାନ୍ତ। ଶୁଣିଣ ବିସ୍ମୟେ ରାଜନ ଦେଲେ କପାଳେ ହାତ। ଛଳ ବାକ୍ୟେ ପୁଣି କହିଲେ ବାବୁ ନ ଭାବ କିଛି। ନିୟତି ଲଙ୍ଘିବା ସାଧ୍ୟ କାହାର ଅଛି। ଶ୍ରମ ଲୋଭୀ ଅଛି ଶିକାର
ଆଶ୍ରେ ଭ୍ରମି କାନନେ କାନ୍ତି ଦୂର କରି କ୍ଷଣେ ସୁଖ ଆସନେ ବ୍ୟଘ୍ର ମୁଖୁ ମୃଗ ଆଣିଛି ହୃଦେ ବାନ୍ଧି ସାହସ ମୃଗ ପାଇ ଯେ ମା ମନରେ ନିଶ୍ଚେ ହେବ ହରସ ମନେ ବିଚାରିଲା ରାଜନ ବାରେ ଗଲା ବିରତି ଭୋଜନେ ଭୁଞ୍ଜି ଜହର ବିନାଶିବ ରାତି କଟୁ ବାକ୍ୟ ତୋଷ କୁମର ଅନ୍ତପୁରକୁ ଗଲେ ଭୋଜନରେ ବିଷ ମିଶାଇ ଘେନି ପ୍ରବେଶ ହେଲେ କହିଲେ ହରଷେ ଦେଉଛି ଝିଅ ଏ ଉପହାର ପ୍ରୀତି ଭରେ ତହିଁ ମଦନ ସବୁ କଲାହାର ବେଳୁ ବେଳ କାଳ ଗରଳ କ୍ରମେ ଓଇଲା ଘୋଟି ଅଜ୍ଞାନେ ପଡ଼ିଲେ କୁମର ମହି ଉପରେ ଲୋଟି ଦେଖିଣ ରାଜନ ମନରେ ଅତି ହରଷ ହୋଇ ଗୁପତ ଦରିଆ ମଝିରେ ତାକୁ ଦେଲେ ଭସାଇ ରାତି 2 ଘଡ଼ି ଗଡ଼ିଲା ନାହିଁ ପୁଅର ଦେଖା ବିଚାରା ବିଚାରି କମଳା ମନେ ଲୋଭିଲା ଶଙ୍କା ମା ଝିଅ ଦୁହେଁ ଉପାସେ ରହିଥିଲେ ବିଧିରେ ପୂଜା ଆରମ୍ଭିଲେ ମାର ଯେବା ସେବା ବିଧିରେ ନାନା ବର୍ଣ୍ଣେ ରଞ୍ଜି ବିହିଲେ ଅମ୍ବିକା ଚିତ୍ର ପଟ ତାର ତଳେ ଦିବ୍ୟ ଆସନେ ସ୍ଥାପି ରଖିଲେ ଘଟ ନାରିକେଳ ଚ୍ୟୁତ ପଲ୍ଲବ ରକ୍ତ ଝୀନ ବାସନ ଘଟ ପରେ ସ୍ଥାପି ମଣ୍ଡିଲେ ଦେଇ ଫୁଲ ଚନ୍ଦନ ଶୁଭ ହୁଳହୁଳି ପକାଇ ଦେଲେ ଜାଗର ଜାଳି 16 ଉପଚାରେ ପୂଜିଲେ ଦୁର୍ଗା ଚରଣ ଢଳି ବେଲପତ୍ର କଳା ଦହନା ସରୁ ଅଁଳା ଡାଳ ଫଳ ସଙ୍ଗେ ଦେଲେ ଛଡ଼ାଇ ରକ୍ତ ମନ୍ଦାର ମାଳ ମଦନ ସୁନ୍ଦର ମଙ୍ଗଳ ମନୋକାମନା କଲେ ଫୁଲ ଦୁବ ବରତ ଯତ୍ନେ ବଢ଼ାଇ ଦେଲେ कर जोड़ी तहु मालती कहे भकती करी
ଭାଇ କି ମୋର ସରବ ସୁଖେ ରଖ ଶଙ୍କରୀ। ପୁଷ୍ପାଞ୍ଜଳି ଦେଇ ଅଭୟା ପଦେ ଶରଣ। ଭାବମୟୀ ମାତ ଭକତି ପୂଜା ଭାବେ ଘେନିଣ। ଭକତ ବସଳା ବୋଲିଣ ଭବେ ଉଡ଼ଇବାନା। ଭକତି କରିଣ ସେବିଲେ ପୁରେ ମନ କାମନା। ଭକତିରେ ବଶ ହୋଇଲେ ଭାବ ଦେଖି ତାଙ୍କର। ଭକତ ଆତଙ୍କ ଫେଡ଼ିବା ପାଇଁ ହେଲେ ବାହାର। ମଦନ ସୁନ୍ଦର ନିଧନେ ହୋଇ ହରସତି। ସୁଖ ସେ ଯେ ଶୋଇ ଅଛନ୍ତି ଯହିଁ ସେ ସେନାପତି। ଜଗତ ଜନନୀ ଆସିଣ ତହିଁ ପ୍ରବେଶ ହେଲେ। ସ୍ୱପନେ ଗମ୍ଭୀର ବଚନ ନୃପତି କି କହିଲେ। ଗର୍ବ କହି ଦାସେ ମୋହରେ ଦେଲୁ ଯେତେ କଷଣ। ଦେଇଛ ତା ମୋତେ ସହିଛି ଛାତି କରି ପାଷାଣ। ବିପଦ ନାଶିନୀ ମୋ ନାମ ମୋରେ ଶରଣ ଯାଇ। ଭବେ କି ବିଭବ ନ ଲଭି ତାର ବିପଦ ଥାଇ। ଚିତ ଯାଇ ଥରେ ଯାଉଛି ମୋ ଚରଣ ତଳକୁ। ବିପଦେ ମିଶିଣ ବିପଦ କିସ କରିବ ତାକୁ। ମଦନ ସୁନ୍ଦର ଲଭିବା ପାଇଁ ପେଶିଲୁ ବନ। କପଟରେ ବିଷ ମିଶାଇ ତାକୁ ଦେଲୁ ଭୋଜନ। ଗୁପତେ ନେଇଣ ଭସାଇ ଦେଲୁ ଅଥଳ ଜଳେ। ଉଦ୍ଧରି ଧଇଲ ଦାସକୁ ମୋର ଅଭୟ କୋଳେ। ମଦନ ସୁନ୍ଦର ଲଭିବା ପାଇଁ ଝିଅ ତୋର। କାମନା କରିଣ ଶରଣ ଗଲା ମୋର ପୟର। ପରଶନେ ବର ଦେଇଛି ହେବ ନାହିଁ ଅନ୍ୟଥା। ଦାସେ କୋପେ ବହି ମନରେ ମୋର ହେଉଛି ବ୍ୟଥା। ମଦନ ସୁନ୍ଦର ଭାଇର ଶୁଭ ମନରେ ଭାଳି। ବ୍ରତ ପାଳିଛି ମାଳତୀ ମୋ ନାମେ ଜାଗର ଜାଳି। ମା ତାର ପୁଅ ପାଇଁକି ମୋର ଶରଣ ଗଲା। ମୋହ କୃପା ବଳେ ପୁଅର କିଛି ଊଣା ନୋହିଲା। କୋଟିଏ ତୋତେ ପରି ଆସିଣ ମିଶି ଗୋଟିଏ ହେଲେ।
ନାସି ନ ପାରିବେ ପବନେ ମୋର କରୁଣା ଥିଲେ। ଭଲ ଗତି ଚାହୁଁ ରାଜନ ଯଦି ଏଥୁ ଏଣିକି ମଦନକୁ ଦିଅ ବିବାହ ତୋର ଯେ ମାମଣିକି ମାୟାକୁ ମରକୁ ନେଇନ ଦେଇଅଛୁ ଭସାଇ। ମଦନ ସୁନ୍ଦର ଶୋଇଛି ଦେଖ ଉଆସେ ଯାଇ। ଜ୍ଞାନ ନାହିଁ ତାର ଘୋଟିଛି ଅଙ୍ଗେ ଗରଳ ନିଶା। ବିଧିରେ ତ ତାର ଭଉଣୀ କରିଛି ଅଷ୍ଟମୀ ଓଷା। ଚଢ଼ାଇଛି ମୋର ଚରଣେ ସତେ ଅକ୍ଷୟ ଦୁବ। ତାହା ଆଣି ଦେଲେ ଛୁଆଇଁ ବିଷ ଦୂର ହୋଇବ। ଏତେ କହି ଦେବି ଉଆସ ତେଜି ଅନ୍ତର ହେଲେ। ନିଦ୍ରା ତେଜି ରାଜା ସ୍ୱପନ କଥା ହେଜି ବସିଲେ। ଯାଇଣ ଦେଖିଲେ ସତକୁ ସତ ମନ୍ତ୍ରୀକୁ ମର। ଅଜ୍ଞାନେ ଶୋଇଛି ଅପୂର୍ବ ତେଜ ଦିଶେ ତାହାର। ଜଗତ ଜନନୀ ଆଦେଶ ରାଜା ପାଳିବେ ଭଲେ। ସୁରସେନ ମନ୍ତ୍ରୀ ଡକାଇ ସବୁ ପ୍ରକାଶ କଲେ। ଫୁଲ ଦୁବ ଧରି ମାଳତୀ ଆସି ପ୍ରବେଶ ହେଲା। 7 ଥର ଗଣି ଭାଇର ଦେହେ ଛୁଆଇଁ ଦେଲା। ମହିମା ବିସ୍ତାରୀ ମହିମାମୟୀ ହରିଲେ ବିଷ। ଉଠିଲେ ମଦନ ସୁନ୍ଦର ସର୍ବେ ହେଲେ ହରସ। ମଦନ ସୁନ୍ଦର ନିକଟେ ରାଜା କ୍ଷମା ମାଗିଲେ। ଝିଅକୁ ମଦନ ସୁନ୍ଦର କରେ ସମର୍ପି ଦେଲେ। ଦୁର୍ଗତି ନାଶିନୀ କୃପାରୁ କଥା ହୋଇଲା ଶେଷ। ହୁଳହୁଳି ଦିଅ ହରଷେ ମା ହୋଇବେ ତୋଷ। ତମ ଭାଇଙ୍କର ସଙ୍ଗତେ ମୁହିଁ ଅଟଇ ଜଣେ। ମୋ ପାଇଁ ଟିକିଏ ଗୁହାରି